ଗତ 2 ବର୍ଷରେ ଓଡ଼ିଶା ପୁଲିସ ସାଙ୍ଗେ ଓଡ଼ିଶା ନିବାସୀମାନେ ପୂର୍ଣ୍ଣ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। କୋଭିଡ୍ କଟକଣାର ପାଳନ ଥାଉ କିମ୍ବା ସାଇକ୍ଲୋନ୍ ପୂର୍ବ ଇଭାକୁଏସନ୍ ଥାଉ କିମ୍ବା ଭକ୍ତବିହୀନ ରଥଯାତ୍ରା ଥାଉ, ଆମେ ଓଡ଼ିଶାବାସୀର ପୂର୍ଣ୍ଣ ସାହାଯ୍ୟ ପାଇଛୁ, ଯାହା ପାଇଁ ଆମେ ତାଙ୍କ କୃତଜ୍ଞ। ମୁଁ ପୁରା ଓଡ଼ିଶା ପୁଲିସ ପରିବାର ତରଫରୁ ଓଡ଼ିଶାବାସୀମାନଙ୍କର 9 ବର୍ଷର ଶୁଭେଚ୍ଛା ଜଣାଉଛି ଏବଂ ଏ କାମନା କରୁଛି କି ସେମାନଙ୍କ 9 ବର୍ଷ ସୁଖ ଶାନ୍ତି ଏବଂ ସମୃଦ୍ଧି ସେ ପୂର୍ଣ୍ଣ ଥାଉ।